आशा परवर्ती खबर को मानिले अख्तार चौधरी मो बंधु एनआईए जरारे सम्मुखीन होइतिबा कटक किशनगर अख्तर खान स्वीकार करिछंती पाकिस्तान रे चौधरी नारे तांकर जणे बंधु अछंती जांको सह से सऊदी अरब रे चाकरी करथले ओडिसा फेरिबा परे से फोन रे तांको सह कथा होंती चौधरी सह सऊदी अरब रे से तीन थरो अर्थ कारबार करथले बोली अख्तार स्वीकार करिछंती तबे पाकिस्तान रे तांकर घर केउठी सेवा निर्दिष्ट भाबे ताहा जणाई नहंती ईटीवी को एक्सक्लूसिव साक्षात्कार रे अख्तार कहिसंती गोटिए मोबाइल नंबर संपर्क रे एनआईए तांकु बारंबार प्रश्न करथिला तदंत बेले तांको थारु तीनोटी डायरी मोबाइल एवं एटीएम कार्ड नेछि एनआईए डिसेंबर 4 रे दिल्ली मुख्यालय रे हाजर हेबाकु तांकु नोटिस दिया जायछि तबे आर्थिक सहायता देले से दिल्ली जिबे एवं एनआईए तदंत रे संपूर्ण सहयोग करिवे बोली अख्तार कहिसंती ସାଙ୍ଗସାଥି ମୁଁ 30 ବର୍ଷ ଚାକିରି କରିଛି ସାଉଦି ଅରବରେ 30 ବର୍ଷ ଚାକିରି କଲାବେଳେ ସେଠି ବହୁତ ସାଙ୍ଗସାଥି ବହୁତ ଦେଶର ଲୋକ ରହୁଛନ୍ତି ସେଥିରୁ ଜଣେ ହେଉଛନ୍ତି ପାକିସ୍ତାନୀ ଭାଇ ଯାହା ନାଁ ହେଉଛି ଚୌଧୁରୀ ସେ ମୁଁ ମୁଁ ସାଉଦି ଛାଡ଼ିଲା ପରେ 5 ବର୍ଷ ଭିତରେ ସେ 4-5 ଥର ମୋତେ ଫୋନ୍ କରୁଛନ୍ତି କଥା ହୁଏ ଦୁଃଖ ସୁଖ କେମିତି ଅଛ କ'ଣ କରୁଛ ପିଲା ଛୁଆ କ'ଣ କରୁଛନ୍ତି ଏବେ କ'ଣ ଧନ୍ଦା ପାଣି ଚାଲିଛି ଏଇ ବିଷୟରେ କଥାବାର୍ତ୍ତା ହେବ ଅନ୍ୟ କିଛି ବିଷୟ ନାହିଁ ଫିଲ୍ମରେ ଦେଖିଛି କିନ୍ତୁ ମୁଁ କେବେ ହାତରେ ଦେଖିନି ନା ଧରିନି ତାକୁ ଯାହା କିଛି ନାହିଁ ତ ନାହିଁ ଆଉ ମୁଁ ଯାହା କହୁଛି ସତ କଥା କହୁଛି କେଉଁଠି କାମ କଲି କେଉଁଠି କାମ ଶିଖିଲି ଭଲ ମନ୍ଦ ଯାହା ଥିଲା ମୁଁ ସବୁ ରିଟିନ୍ ଆକାରରେ ସେ ସାର୍ ସବୁ ଲେଖିକି ନେଲେ ତାପରେ ମୁଁ ଗୋଟେ କଥା କହିଲି ସାର୍ ଆପଣ ମୋ ବୈଷୟରେ ଯେଉଁଠି ଯେଉଁଠି କାମ କରିଛି ତାଙ୍କ ନାଁ ଜାଣିଛି ଦେଇଛି ଡିସେମ୍ବର 4 ଯାଇକି ସେଠି ଦେଖା କରି ତାପରେ ମୁଁ ତାଙ୍କୁ ଗୋଟେ ଦିଲ୍ଲୀରେ ଯାଇକି ESP ଅଫିସରେ ତାଙ୍କୁ ଦେଖା କରିବେ ତା ନାଁ ଲେଖିଛନ୍ତି ମନେ ପଡ଼ୁନି ଏବେ ଇଏ ନୋଟିସ୍ରେ ଅଛି ମୁଁ ତାଙ୍କୁ ଏ କଥା ବି କହିଲି ସାର୍ ଏବେ ତ ମୋ କତିରେ ପଇସା ପତ୍ର ନାହିଁ ମୁଁ ଯିବି କେମିତି ଯଦି ନଯାଏ ତାର କ'ଣ ବାଟ ନା ତୁମେ ଯଦି ନଯାଅ ତାହେଲେ ତୁମର ଇଏ ବାହାରିଯିବ ୱାରେଣ୍ଟ ଇସ୍ୟୁ ହୋଇଯିବ ଆପଣଙ୍କୁ ଧରିକି ନେଇକି ଯିବି ମୁଁ ସେ ହେଲେ ବି ସୁବିଧା ହେବ ମୋତେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ଯିବି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ଆସିବି ମୁଁ ସତ ପାଇଁ ବେକ କଟେଇଦେବି କିନ୍ତୁ ମୁଁ ଡରିବିନି ମୁଁ ପୋଲିସକୁ ସମ୍ମାନ କରେ ଅସମ୍ମାନ କରେନି